स्वाधीनता दिवस ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆମେ 1947 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଆସୁଅଛୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଅଛି, ବହୁ ବର୍ଷ ପୂର୍ବେ ଆମ ଦେଶରେ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ। 1757ର ପଳାଶୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନ ମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ଜରା ନିବାସରେ ଜରା ଜର୍ଜରିତ ବୃଦ୍ଧ ପାଲଟିଗଲେ। ସିରାଜଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟରାଜ ଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣ ବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ଛାତ୍ର ଛାତ୍ରୀ, ସନ୍ନ୍ୟାସୀ ଭାରତର ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନତା ବଦଳରେ ସ୍ୱାଧୀନତା। 1857ର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦିଶପୁରର ଜମିଦାର କନୱର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ, କାଟି ପିନ୍ଧ ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନିତ ହେଲା। ଲବଣ ସତ୍ୟାଗ୍ରହ ହେଲା, ଅସହଯୋଗ ଆନ୍ଦୋଳନ ହେଲା। ମହାତ୍ମା ଗାନ୍ଧୀ ଅହିଂସା ନୀତି ଧାରଣ କଲେ। 1930 ମସିହା ଜାନୁଆରୀ 26 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜର ଡାକରା ଦେଲେ। 1942 ବମ୍ବେର ଗୋଆଳିଆ ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା ଭାରତ ଛାଡ଼, କର ଅବା ମର, କରେଙ୍ଗେ ୟା ମରେଙ୍ଗେ। ସୁଭାଷ ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଇତିମଧ୍ୟରେ ଆମ ଦେଶର ଅକ୍ଲାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲା ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କଲା। ଆମେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କଲୁ। ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ଆମ ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସବୁଆଡୁ ଶୁଭିଲା, ଝଣ୍ଡା ଉଚ୍ଚା ରହେ ହମାରା, ହମେ ହମାରା ତ୍ରିରଙ୍ଗା ପ୍ୟାରା। ଝଣ୍ଡା ଉଚ୍ଚା ରହେ ହମାରା, ହମେ ହମାରା ତ୍ରିରଙ୍ଗା ପ୍ୟାରା। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ଆମେ ଶପଥ ନେବା ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।